ବିନତି କାଳରେ ଗୁରୁ ଆଜ୍ଞାକୁ ମାଗି ଦର୍ଶନ ଚିତେ ପାଇଲି ମନ ହୋଇଲା ମହି। ଏମନ୍ତ କାଳରେ ଯମ ନେଇବା ନିମନ୍ତେ ତେବେ ମୁଁ ପାଇନି ବ୍ରହ୍ମାଣ୍ଡ ଜ୍ଞାନର ଚିତେ। ଆନନ୍ଦ ରୂପରେ ମହିମା ଯୋଗ ପାଳନ କରି ତେବେ ମୁଁ ପାଇଲି ବ୍ରହ୍ମ ଜ୍ଞାନ ଚିତେ ଧରି। ରୂପ ଆନନ୍ଦକୁ ମହିମା ଦେଇଲେ ତିବର ସାକ୍ଷାତ ପାଇଲି ମୋହି ଏବେ ପରମ ଶିବ। ବାକ୍ୟ ଗୁଣ ନିଧି ଦେଇଲେ ଧର୍ମ ସିଂହାସନ ଆସନ ଦେଇଲେ ପ୍ରଭୁ ହେ ଏବେ ଜଗତ ନାମ। ହୃଦୟ ଧ୍ୟାନ ଦେଇଲେ ପ୍ରଭୁ ଭାବ ଚରିତ୍ର ଗୁରୁ ଆଜ୍ଞା ତେଣୁ ପାଇଲି ମୋହି ବ୍ରହ୍ମ ଯୋଗ। ମନ ଚେତନାକୁ ରକ୍ଷିଣ କଲି ଭାବନା ଚିତେ ତେବେ ମୁଁ ପାଇଲି ଆଜ୍ଞା ବର ବ୍ରହ୍ମାଣ୍ଡ ରୂପେ। ଧର୍ମକୁ ଆଶ୍ରେ ଯେ କରିଣ ରଖିଥିଲି ଏ ମନ ସବୁକୁ ତ୍ୟାଗ କରିଣ ମୋହି ପାଇଲି ଧର୍ମ। ତେଣୁ ଯୋଗେଶ୍ୱର ଦେଇଲେ ଆତ୍ମା ଋଷି ଜ୍ଞାନଟି ସତ୍ୟ କରାଇଲେ ମନରେ ମୋର ରଖିଲେ ମୋହି। ବିଚାରଣ କଲେ ଆଜ୍ଞା ଗୁରୁ ଚେତନା ଦେବ ଅଜ୍ଞାନେ ପାଇଲି ମୋହି ବ୍ରହ୍ମ ଜ୍ଞାନଟି ଫଳ। ଏମନ୍ତ ବିଚାର କରିଣ ଦେଲେ ଭାଗ୍ୟ ଧର୍ମଟି ସତରଙ୍ଗେ ବାନା ଦେଇଲେ ତେଣୁ ବ୍ରହ୍ମାଣ୍ଡ ଆସି। ଏମନ୍ତ ପରୀକ୍ଷା କରିଲେ ମନ ଚିତେ କାମନା ସତ୍ୟ କରାଇଲେ ମତେ ତେଣୁ ଦେଇଲେ ବ୍ରହ୍ମା। ଗୁରୁଦେବ ସାକ୍ଷୀ ରଖିଣ ତେଣୁ କରିବାରତା ତେବେ ମୁଁ ପାଇଲି ବ୍ରହ୍ମାଣ୍ଡ ହେଲି ଜଗଜିତା। ରୂପରେଖ ନାହିଁ କିଛି ମାୟା ଅଟଇ ଫଳ ବ୍ରହ୍ମଜ୍ଞାନ ମୋହି ପାଇଲି ଏବେ କରିବେ ତେଜ। ଶକ୍ତି ରୂପେ ଉମାପତି ତେଣୁ ଦେଇଲେ ଦାନ ପୃଥିବୀର ଫଳ ଦେଇଲେ ମତେ ନାମଟି ବ୍ରହ୍ମ। ଏମନ୍ତ ବିଚାର କରିଲେ ପ୍ରଭୁ ଯୋଗେଶ୍ୱର ରଙ୍ଗବାନା ଦେଇଲେ ମତେ ରଖିଲେ ଥାବ। ବିଚାରଣ କଲେ ମହିମା ଯୋଗ ପାଳନ କରି ଆତ୍ମା ଯୋଗେଶ୍ୱର ଦେଇଲେ ତେଣୁ ରଖିଣ ସାକ୍ଷୀ। ଏମନ୍ତ ପରୀକ୍ଷା କରିଲେ ପ୍ରଭୁ ବ୍ରହ୍ମାଣ୍ଡ କର୍ତ୍ତା ଜ୍ଞାନ ଫଳ ଦେଇଲେ ତେଣୁ ସକଳ ଏକା। ଗୁରୁ ବ୍ରହ୍ମ ଜ୍ଞାନ ମହିମା ଯୋଗ ସଂସାରେ ବାଣୀ ତେଣୁ ବିଚାରଣ ଦେଇଲେ ତେଣୁ ରଖିଲେ ଘେନି। ଆତ୍ମା ଯୋଗେଶ୍ୱର ନିରାକାର ତେଣୁ ଋଷିଙ୍କ ବାନା ଆତ୍ମା ରୂପେ ସେ ତ ରହିଲେ ମତେ ଦେଇଲେ ବ୍ରହ୍ମା। ଯୋଗେଶ୍ୱର ସ୍ୱାମୀ ଦେବ ଯେ ସେ ତ ନାମ ମହିମା ଉତ୍ତର ଅନନ୍ତ ଦେଇଲେ ଜ୍ୟୋତି ଗୁରୁ ବ୍ରହ୍ମା। सकल कारण मान जे प्रभु देइले आनी
ବିଚାରଣ କରିଲେ ମନରେ ତେବେ ଦେଇଲେ ଘେନି। ଜଗତର ସ୍ୱାମୀ ନାଥ ହେ ଯୋଗ ସ୍ନାନ କରି ତେବେ ବ୍ରହ୍ମଜ୍ଞାନ ଦେଇଲେ ଆପଣା ଯେ ହରି। ରୂପ ଯୁଗ ନିରାକାର ହେ ଫଳ ଦେଇଲେ ଆସି सकल विचार करिले मन आत्मारे गति। अणाकार एही पृथिवी नाची उठिब फल संसार रे देखि नर तेणु होइबे काल। एमंत भोग जे देइले प्रभु नाम महिमा गुरु आज्ञा दाता देइले तेणु रखिले ब्रह्मा। जोगपाल ऋषि आनंद तेणु करिले ब्रह्मा। एमंत रूपरे लागिछि तेणु भाग्यरे सिना। एही भाग्य फल अटई सकलर पाई ज्ञान देवदाता देइले आनंदरे आसी। सकल बारता मूल जे कले देव मान आत्मा जोगेश्वर आसिले देले ज्ञान दान। रूप चरणटी मागिले बर रखिले आनी ज्ञान बारता देइले मोर हृदय बाणी। एही पिंड ब्रह्म ज्ञान जे तेणु लागिला लय। एमंत परीक्षा करिले प्रभु देवराज। शून्य शून्य महाशून्य जे मते देइले दान। रूप जोगेश्वर देइले आत्मा गुरु ब्रह्म। विचारण करी मात्र देले महिमा जोग। से पालन कले ब्रह्मांड तेणु रखिले देव। अरूप भावरे महिमा कले जातणाणी। ध्यान करिले कृपा मन भीतर घेनी। रूप जागेश्वर जागिले आत्मा दीप जाली। प्रथमे रखिले आज्ञा गुरुदेवटी सेही। केउ केउ परकारे ब्रह्मा करिले जात। सकल मानव देहरे तेणु रखिले फल। आनंदित मन करिले गुरु गोसाई। सकल मानव रूपकु से जे देले भियाई। ध्यान करिले मनरे तेणु भीतर पुर। संसार रे देखिब तेणु जुगरे काल। अनंत जातना करिल धर्मराजन सृष्टि। करुणा केशव रखिल मन भीतरे ज्योति। बही अछि आत्मा जोग से जे जलिला पृथिवी। सूर्य दिवाकर जलुची आत्मा भीतरे आसी। एमन महिमा लागिछि मन तेजकु बाणी। सूर्य चंद्र दिवाकर जे तेणु देइबे बाणी। रूपे महिमा जानती फल भोग मान। केउ परीक्षा रे दियंती प्रभु चक्र चिन्ह। दान स्वरूपे दियंती फल तेजकु आनी। आत्मा स्वरूप रे रखिले मन रूपकु बाणी। एमंत प्रकार नानादी रूप होइला जग। साधु सन्थ ठारे रखिब मन करिण चित।
ଏ ଲୟ କରିବ ଭିତରେ ଆନନ୍ଦରେ ରୂପ ଜ୍ଞାନ ଏ ବାରତା କରିବ ମନେ ରଖିବ ରୂପ ଏହି ଯୋଗ ତାହା ସାଧନା ତେଣୁ କରିବ ଯାଇ ଆସନ ଉପରେ ରଖିବ ତେଣୁ ମନକୁ ମହି ଏହି ଯୋଗପାଳ ଦେଉଛନ୍ତି ପ୍ରଭୁ ବ୍ରହ୍ମାଣ୍ଡ ଋଷି ଯୋଗ ଧ୍ୟାନରେ ବସି ଆନନ୍ଦ ରୂପରେ ସ୍ୱରୂପ ଜ୍ଞାନରେ ବେଦ ଶିକ୍ଷା ଦେଉଛନ୍ତି ଆସି ଶରଣ ଶକ୍ତି ମୂଳ ଏ ବିଦ୍ୟା ଭଣ୍ଡାରପୁର ଲାଗିଅଛି 64 ଯୁଗ୍ନିଗଣ ଦେଉଛନ୍ତି ସର୍ବେ ବାଣୀ ସକଳ ନାରଦ ରୂପେ ଧ୍ୟାନ କରିଲେ ଆପଣା ଯୁଗେ ହୃଦୟ କାଳ ମଧ୍ୟରେ ରୂପ ଯୋଗ ଚେତନା ପୁରେ କେଉଁ ପ୍ରକାରେ ଅଛି ପୃଥିବୀ ଦେଖ ମନ ଭିତରେ ଗୁରୁ ଆଜ୍ଞା ଲୟ କର ଚିତ୍ତରେ ସଂସାର ମଧ୍ୟ ଭାସି ଯାଉଅଛି ଦେଖ କରୁଣା ସାଗର କେଶବ ଅନନ୍ତ ହରିନାଥ ଯୋଗେଶ୍ୱର କେମନ୍ତ ମହିମା କରିଲେ ସିନା ଜଗତ ପାର୍ଥବ ବେଦ ରୂପ ଯାତନା ଦେଖୁଛନ୍ତି ଗୁରୁ ଆତ୍ମା ଜ୍ଞାନ ଚରିତ୍ର ବାନା ଦେଉଛନ୍ତି ସତ ଜ୍ଞାନରେ ମୁକ୍ତି ଆନନ୍ଦରେ ଶକ୍ତି ଏହି ପରୀକ୍ଷାରେ ନାମ ଦେଉଛନ୍ତି ଦାନ ସ୍ୱର୍ଗପୁରେ ରଖିଛନ୍ତି ପୃଥିବୀର ଜ୍ଞାନ ସେହି ବେଦ ବାକ୍ୟ ଆସୁଅଛି ଦେଖ ସତ୍ୟ ଜ୍ଞାନ ଧରିଥିଲେ ଜଗନ୍ନାଥ ଦାସ ନାନା ପ୍ରକାରେ ସେ ତ ପାଇଲେ ପୃଥିବୀ ଜଗତର ନାଥ ହୋଇ ଥିଲେ ବ୍ରହ୍ମ କବି ବିଚାରଣ କରିଥିଲେ ଜଗତ ଯାତନା ହୃଦୟରେ ଶିକ୍ଷା ତେଣୁ ପାଇଥିଲେ ଆତ୍ମା ଜ୍ଞାନ ମଧ୍ୟ ଚରିତ୍ର ଯେ କଲେ ଯେ ଭକତି ଆତ୍ମା ସ୍ୱରୂପେ ଆସି ରହିଛନ୍ତି ଗୋଟି ଗୋଟି ରହିଛନ୍ତି ଆତ୍ମା ଭିତରରେ ଯାହା ବାଣୀ ଦେଉଛନ୍ତି ସତ୍ୟ ରୂପରେ ସତ୍ୟ ରୂପେ ସିଂହାସନ ଅସତରେ ନାହିଁ କାମ ମହିମଣ୍ଡଳେ ଭାଙ୍ଗିବ ନିତ୍ୟେ ସତ୍ୟ ରୂପେ ଆଣିଥିବେ ଜ୍ଞାନ ବେଦ ବାଣୀ ରୂପ ଧରିବେ ଜଗତର ନାଥ ଏହି କୁଳ ଧର୍ମ ଜ୍ୟୋତି ବ୍ରହ୍ମାଣ୍ଡର ଶକ୍ତି ମୂଳ ଜାତ କରିଛନ୍ତି ଦେବଗଣ ସୃଷ୍ଟି ଏହି ମହିପାଳ ଆଣିଛନ୍ତି ସକଳ କାଳ।